ଆଜିଠାରୁ କୋଭିଡ଼୍ର ଯେଉଁ ଗାଇଡ଼ଲାଇନ୍ ଆସିଛି ସେ ଅନୁସାରେ ରାତି 9ଟାରୁ ସକାଳ 5ଟା ଯାଏଁ ଡେଲି ନାଇଟ୍ କର୍ଫ୍ୟୁ ଚାଲିବ। ଆମ ତରଫରୁ ସବୁ ତିଆରି କରାଯାଇଛି, ଯେତେ ବି ମାର୍କେଟ କମିଟିଜ୍ ଅଛି, ଦୋକାନ ସଂସ୍ଥାନ ସବୁ ଅଛି, ସମସ୍ତଙ୍କୁ କୁହାଯାଇଛି କି ସେମାନେ 9ଟା ସୁଦ୍ଧା ମାର୍କେଟ ବନ୍ଦ କରିଦେବେ। ତାପରେ ସବୁ ଯେତେ ବି ଆମର ଇମ୍ପୋର୍ଟାଣ୍ଟ ଛକ ଅଛି ସେଠି ଆମର ରାତିରେ ଚେକିଂ ସବୁ ଚାଲିବ। ଆର୍ ତା ସହିତ କୋଭିଡ଼୍ର ଯେଉଁ ବି ଗାଇଡ଼ଲାଇନ୍ ଅଛି ସବୁ ମାର୍କେଟରେ ଆର୍ ଅନ୍ୟ ଯେତେ ବି କ୍ରାଉଡ଼ିଂ ପବ୍ଲିକ ଗ୍ୟାଦରିଂ ଜାଗା ଅଛି ସେ ସବୁ ଜାଗାରେ ଆମର PCR ଗାଡ଼ି ଯାଇକି ଆୱେରନେସ୍ କ୍ରିଏଟ୍ କରୁଛୁ। ଆର୍ ଯେତେ ବି ବାହାଘର ମଣ୍ଡପ ୟା ଅନ୍ୟ ହୋଟେଲ ରେଷ୍ଟୁରାଣ୍ଟ ସମସ୍ତଙ୍କୁ କୁହାଯାଇଛି କି ସେମାନେ ଷ୍ଟ୍ରିକ୍ଟଲି କୋଭିଡ଼୍ର ଯେଉଁ ଲିମିଟ୍ ଅଛି, ଲୋକଙ୍କର ଯେତେ ଲିମିଟ୍ ଅଛି ସେଇଟା ମେଣ୍ଟେନ୍ କରିବେ। ଆର୍ ସବୁ ଅଫିସର୍ସକୁ ମଧ୍ୟ କୁହାଯାଇଛି କି ସେମାନେ ତା ଉପରେ ସତର୍କ ରହିବେ, ଭିଜିଲାଣ୍ଟ ରହିବେ ଆର୍ ଏନ୍ସ୍ୟୋର୍ କରିବେ କି କୋଭିଡ଼୍ର ନିୟମକୁ ପାଳନ କରିବେ। ସାର୍, ଅନଲାଇନ୍ ଯେଉଁ ଫୁଡ଼ିଂ ଯେଉଁଗୁଡ଼ିକ ଅଛି ସେମାନେ ଅନଲାଇନ୍ ଫୁଡ଼୍ ସେମାନେ ଦେଉଛନ୍ତି ନଟ୍ ଲକ୍ଡାଉନ୍ ଭିତରେ ନାଇଟ୍ କର୍ଫ୍ୟୁ ପରେ, ତ ସେମାନଙ୍କର ବି ବନ୍ଦ କରାଯିବ ଯେଉଁମାନେ ଅନଲାଇନ୍ ଡେଲିଭରି କରୁଛନ୍ତି କାର୍ଡ଼ ଦେଖି ଛଡ଼ାଯିବ? ସେମାନଙ୍କ ଯେଉଁ ଇନ୍ଷ୍ଟ୍ରକ୍ସନ୍ ଆସିଛି ସେ ଅନୁସାରେ ଆମେ ଆକ୍ଟ କରିବୁ। ଆର୍ ଏକ୍ସେମ୍ପ୍ଟେଡ୍ କାଟେଗୋରୀ ଯେଉଁମାନେ ଅଛନ୍ତି, ଏକ୍ସେମ୍ପ୍ଟେଡ୍ କାଟେଗୋରୀ ଯେଉଁ ଅଛି ସେଇଟା କ୍ଲିୟର୍ କରାଯାଉଛି ବର୍ତ୍ତମାନ। ଯେଉଁ ଯାହାର ଯାହାର ଏକ୍ସେମ୍ପ୍ଟେଡ୍ ଥିବ ସମସ୍ତଙ୍କୁ ଆମେ ଆଲାଉ କରିବୁ। ନାଇଁ, ଆମର ଯେତେ ଆଭେଲେବଲ୍ ଫୋର୍ସ ଆମ ପାଖରେ ଅଛି ସେମାନଙ୍କୁ ୟୁଟିଲାଇଜ୍ କରିକି ଆମ ପାଖରେ ରହୁଛି କିଛି ସ୍ପେୟାର ଫୋର୍ସେସ୍, ସେମାନଙ୍କୁ ୟୁଟିଲାଇଜ୍ କରିକି ଆମେ ଏନ୍ସ୍ୟୋର୍ କରିବୁ। ସାର୍, ଲାଷ୍ଟ ଟାଇମ୍ ଲୋକ ଭଲ ପବ୍ଲିକ୍ କୋପରେଟ୍ କରିଥିଲେ, ସାର୍ କ'ଣ ଆପିଲ୍ କରିବେ ଆପଣ ଲୋକଙ୍କୁ? ମୁଁ ଏଇ ଅପିଲ୍ କରିବି କି କୋଭିଡ଼୍ର ସିଚୁଏସନ୍ ଆପଣ ବି ସମସ୍ତେ ଦେଖୁଛନ୍ତି କି କେସେସ୍ ବଢ଼ୁଛି, ଆର୍ ଆମକୁ ଏ ସମୟରେ ଆଲର୍ଟ ରହିବାକୁ ପଡ଼ିବ। ଆର୍ ଏବେ ବି ଆମେ ଯଦି ଆଲର୍ଟ ରହିବା, କୋଭିଡ଼୍ ନିୟମ ପାଳନ କରିବା, ତ ଆମେ ଇଏ ସବୁ ଯେଉଁ ରୋଗ ଅଛି ଏହାକୁ ଆମେ ବଞ୍ଚିପାରିବା। ସମସ୍ତଙ୍କୁ ଏହି ମୋର ରିକ୍ୱେଷ୍ଟ ଅଛି, ସମସ୍ତେ କୋଭିଡ଼୍ ନିୟମ ପାଳନ କରନ୍ତୁ, ନାଇଟ୍ କର୍ଫ୍ୟୁକୁ ପାଳନ କରନ୍ତୁ, ଆର୍ ଆମ ସାଙ୍ଗରେ କୋଅପରେଟ୍ କରନ୍ତୁ। ଥ୍ୟାଙ୍କ୍ ୟୁ।